କେମିତି ପରିଚୟ ଦେବେ? ମୋ ନାଁ ସସ୍ମିତା ମଳିକ, ଘର ଆଶ୍ରମ ବାଲିକୁଦା, ସ୍ୱାମୀ ନାଁ ଦେବେନ୍ଦ୍ର ମଳିକ। କ'ଣ ଘଟଣା ହେଇଛି ଆଜି ଥାନା ଦ୍ୱାରସ୍ଥ ହେଇଛି? ମୋ ସ୍ୱାମୀ ମୋତେ ବହୁତ ଟର୍ଚର କରୁଛନ୍ତି, ଯୌତୁକ ନିର୍ଯାତନା, ଶାରୀରିକ ମାନସିକ ଟର୍ଚର। ମୋ ସହିତ ମୋ ପିଲାମାନଙ୍କୁ ବି ଟର୍ଚର କରାଯାଉଛି। ମୁଁ 4 ମାସ ତଳେ ଆସିବି ଥାନା ଦ୍ୱାରସ୍ଥ ହେଇଥିଲି। ସାର୍ କେସ୍ ହ୍ୟାଣ୍ଡେଲ୍ କରିଥିଲେ। କେସ୍ ହ୍ୟାଣ୍ଡେଲ୍ କରି ବୁଝାମଣା ପରେ ମୁଁ ସେଇଠିକି ଯାଇଥିଲି। ଗଲା ପରେ ବି ମୋତେ ପୁଣି ସେଇ ଶାରୀରିକ ଟର୍ଚର ଆଉ ଯୌତୁକ ନିର୍ଯାତନା, ବାଡ଼ା ପିଟା, ଗଣ୍ଡଗୋଳ ସବୁବେଳେ ମୋ ସହିତ, ମାନେ ଶାଶୁ ନଣନ୍ଦ ଆଉ ସ୍ୱାମୀ ମିଶିକି ମୋତେ ଏତେ ଟର୍ଚର କରୁଛନ୍ତି ଯେ ସେଠି ରହିବା ବି ପାଇଁ କଷ୍ଟକର ହେଇଯାଉଛି। ବାରମ୍ବାର ମୋ ଉପରେ ଆଟାକ୍ ବି କରୁଛନ୍ତି, ମୋତେ ମାରି ବି ଛନ୍ତି। ମୋର ମୋବାଇଲରେ ବି ସବୁ ଭିଡ଼ିଓ ରେକର୍ଡ଼ିଂ ଫଟୋ ସବୁ ବି ଅଛି। ତାପରେ ମୋ ଛୁଆମାନଙ୍କ ଉପରେ ଆଟାକ୍ କରାଯାଇଛି। ମୋର ବିନା ଦୋଷରେ କ୍ରାଇମ୍ କରିବେ, ରାତି 12ଟା ଯାଏ ବାହାରେ ବୁଲିବେ, ରାତି ଅଧରେ ଘରକୁ ଫେରିବେ। ସେଥିରେ ବି ସେଥିପାଇଁ ମୋତେ ବି ଦାୟୀ ରଖିବେ, ମୋତେ ଖରାପ ଭାଷାରେ ଗାଳି କରିବେ। ମୁଁ ଯଦି ପ୍ରତିବାଦ କରିବି ଏତେ ରାତିରେ କାହିଁକି ଘରକୁ ଆସିଲେ, ଯେହେତୁ ମୁଁ ତାଙ୍କ ସ୍ତ୍ରୀ, ମୁଁ ପ୍ରତିବାଦ କରିବି ନା ନିଶ୍ଚିନ୍ତ। କାହିଁକି ଏତେ ରାତିରେ ଘରକୁ ଫେରିଲ ବୋଲି, କୁଆଡ଼େ ଯାଇଥିଲ, କ'ଣ କଲ, ସେଥିରେ ମୋତେ ବି ମାଡ଼, ଖରାପ ଭାଷାରେ ଗାଳି, ସବୁବେଳେ ଯୌତୁକ ଟର୍ଚର। ମୁଁ 4 ମାସ କିଛି ଉଦ୍ଦେଶ୍ୟ ଅଛି ଖାଲି ଯୌତୁକ ନା ଆଉ ଉଦ୍ଦେଶ୍ୟ କୋଉଠି ଅଛି? ନାଇଁ, ଆଉ କୌଣସି ଉଦ୍ଦେଶ୍ୟ ତ ମୁଁ ଅବଶ୍ୟ ତାଙ୍କର ଥାଇପାରେ, ମୁଁ ଏଇଟା କହିପାରୁନି, କିନ୍ତୁ ସବୁବେଳେ ଯୌତୁକ ଟର୍ଚର, ନିର୍ଯାତନା, ସବୁବେଳେ ବାଡ଼ାପିଟି, ଗଣ୍ଡଗୋଳ, ମାଡ଼ପିଟ। ମୋ ଦେହରେ ବି ସବୁଆଡ଼େ ଏମିତି କ୍ଷତ ବିକ୍ଷତ ଏବେ ବି ଥିବ। ସବୁବେଳେ ମୋତେ ଟର୍ଚର କରାଯାଉଛି, ସବୁବେଳେ ମୋତେ ମାନସିକ ଟର୍ଚର, ତା ସହିତ ଶାରୀରିକ ଟର୍ଚର ବି କରାଯାଉଛି। ମୋ ପିଲାମାନଙ୍କ ଉପରେ କରାଯାଉଛି, ମୋ ଉପରେ ଯାହା ହେଉଥିଲା। ବାହାଘର ମୋର ହେଇଗଲାଣି 2012 ମସିହାରେ ମୁଁ ବାହା ହେଇଥିଲି। 14 ବର୍ଷ ଅଲରେଡ଼ି ପାଖାପାଖି ହେଇଗଲାଣି। ମୁଁ ତାଙ୍କୁ ପସନ୍ଦ କରି ଭଲ ପାଇ ବାହା ହେଇଥିଲି। ଆଉ ତାପରେ ତ ମୋ ଉପରେ ଟର୍ଚର ଗୋଟେ ବର୍ଷ ସବୁ ଠିକ୍ଠାକ୍ ଥିଲା, ତାପରେ ଆରମ୍ଭ ହେଇଗଲା ଟର୍ଚର। ଯେହେତୁ ମୁଁ ଘର ପାଖରେ ବାହା ହେଇଛି, ବାପ ଘର ଶାଶୁ ଘର ଇଜ୍ଜତ ଜଗି ମୁଁ ସବୁବେଳେ ଚୁପ୍ ରହିଯାଏ, କିଛି କୁହେନି। ମୁଁ କିଛି କୁହେନି ବୋଲି, ଚୁପ୍ ରୁହେ ବୋଲି, ସେ ମୋ ଉପରେ ତାଙ୍କ ଟର୍ଚର ବଢ଼ି ଚାଲିଲା। ଶାଶୁ ନଣନ୍ଦ ଆଉ ସ୍ୱାମୀ ଶ୍ୱଶୁର ମିଶିକି ଟର୍ଚର ସେମିତି କରିଚାଲିଲେ। ମୁଁ ଆସିକି ଥାନା ଦ୍ୱାରସ୍ଥ ବି ହେଇଥିଲି ଆଗରୁ ଥରେ। ମୋତେ ଗ୍ୟାସ୍ ସିଲିଣ୍ଡର ଖୋଲା ଯାଇଥିଲା ମାରିଦେବା ପାଇଁ, ସମସ୍ତେ ମିଶିକି ଖୋଲିଥିଲେ। ମୋତେ ରାତାରାତି ବାହାରେ ବି ରାତି ଏମିତି ବସେଇବେ, ଶୀତ କାକର କୁହୁଡ଼ିରେ ବାହାରେ ବସିଥିବି। ମୋ ହାତ ଫାତ ବି ଆଗରୁ କଟା ଯାଇଥିଲା, ମୁଣ୍ଡ ବି ଫଟା ଯାଇଥିଲା, ସେ ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ବି ଅଛି। ରାସ୍ତା ଫାସ୍ତା ଗୋଡ଼େଇକି ମୋତେ ବାଡ଼ାପିଟା କରନ୍ତି, ବହୁତ ମୋତେ ମାରନ୍ତି। ମୁଁ ଆସିକି 18 ତାରିଖ ଦିନ ଏଠି ଥାନାରେ କେସ୍, ଘଟଣା ଘଟିଲା ପରେ ମୁଁ 18 ତାରିଖ କେସ୍ ଦେଇଥିଲି। ମ୍ୟାଡ଼ାମ୍ ବି କେସ୍ ହ୍ୟାଣ୍ଡେଲ୍ କରିଥିଲେ। ତାପରେ ତାକୁ ବି ଡକା ଯାଇଥିଲା, ସେ ବି ଏଠିକି ଆସିନଥିଲା। ମୁଁ କେସ୍ ଦେଲା ପରେ ସେଠି ବି ଯେହେତୁ ଆମ ଗୋଟେ ଗାଁର ଘର, ମୋତେ ସେଠି କେସ୍ ଦେଇ ଗଲା ପରେ ମୋତେ ଆଉ ରଖିବା ଭାଷା ସେ କଲାନି। ପୁରା ଭାଷା ଖରାପ କରି ସେ ରାସ୍ତା ଉପରେ ମାନେ ପୁରା ଡାଇରେକ୍ଟଲି ଆକ୍ଷେପ କରି ମୋ ପରିବାରକୁ, ମୋତେ ମାନେ ଏତେ ଅଶୁଦ୍ଧ ଭାଷା, ସେ ଭାଷା ବି ମୁଁ ମୁହଁରେ ଆଣିପାରୁନି। ଯେହେତୁ ମୋ ବାପା ମା 2 ଜଣ ଘରେ, ମୋ ଭାଇ ଜବ୍ କରୁଛନ୍ତି, ବାହାରେ ଅଛନ୍ତି, ଆମ ଘରେ ଆଉ କେହି ନାହାନ୍ତି। ସେ ଆମ ଘରକୁ ସବୁବେଳେ ଧମକାଏ, ଡରାଏ, ମାରିଦେବି, ହାଣିଦେବି, କାହିଁ ଯାଏଁ କେସ୍ କଲୁ। ଆଇନକି ବି ଅପମାନ କରି କହିଛି ଯେ ରେକର୍ଡ଼ିଂ ମୋ ପାଖରେ ଅଛି, SP DSP ISP ମୋର କିଛି କରିପାରିବେନି, ମୁଁ ତତେ ମର୍ଡ଼ର କରିବି। ତାପରେ ମୁଁ ଆସି ମ୍ୟାଡ଼ାମ୍କୁ ଦେଖା କଲି। ମ୍ୟାଡ଼ାମ୍ ମୁଁ କେସ୍ ଦେଇଥିଲି, କ'ଣ ହେଲା? ମ୍ୟାଡ଼ାମ୍ କହିଲେ ହଁ କେସ୍ ଏଣ୍ଟ୍ରି ହେଇଯାଇଛି ବୋଲି, ଆଉ ତୁମେ ଯଦି ତାଙ୍କ ପାଖରେ ରହିବନି କି କେସ୍ ଏଣ୍ଟ୍ରି ଚାଲିବ, ତୁମେ ଆଣି ମୋତେ ପ୍ରୁଫ୍ ଦିଅ, ମ୍ୟାରେଜ୍ ପ୍ରୁଫ୍ ଆଣି ଦିଅ। ମୁଁ ଆସିଥିଲି ପ୍ରୁଫ୍ ଧରିକି ମାନେ ମ୍ୟାଡ଼ାମ୍କୁ ଦେବା ପାଇଁକି। ମୋତେ ତାଙ୍କ ଘର ସାମ୍ନାରେ, ମୁଁ ସେ ଘର ଦେଇ କ୍ରସ୍ କରିବି ନା ଶାଶୁ ଘର ଦେଇକି, ଘର ସାମ୍ନାରେ ମୋତେ ଅଟକେଇକି ଭୁଜାଲି ଆଣିଲା 2 ଥର ପେଟରେ ଘୁଷିବା ପାଇଁ। ମୁଁ ଘୁଞ୍ଚି ଆସିଲି, ତାପରେ ଧକ୍କା ମାରିଲେ, ମୁଁ ପଡ଼ିଗଲା ପରେ ଭୁଜାଲିରେ ଗୋଟେ ଚୋଟ ମୋ ବେକରେ ଦେଲେ, ତାପରେ ଆଉ ଗୋଟେ ଚୋଟ ମୋ ହାତରେ ଦେଲେ। ସେଠି ମୋ ନଣନ୍ଦ ପୁରା କହୁଛି ଯେ ମୋ ସ୍ୱାମୀ କି ଗଳା କାଟିଲେ ସେ ମରିବନି, ତା ପେଟରେ ଭୁଜାଲି ଭୁସ୍ ବୋଲି। ମୋ ଶାଶୁ ନଣନ୍ଦ ମୋ ସ୍ୱାମୀ ମିଶିକି କହୁଛନ୍ତି। ଅନୁତାପ କରୁଛନ୍ତି କି ଭଲ ପାଇକିରି ବାହା ହେଇଥିବା ଫଳ ମିଳିଛି? ନିଶ୍ଚିନ୍ତ ସାର୍, ମୁଁ ଆଜି ଏତେ ଲଜ୍ଜିତ ଯେ ମାନେ ମୋ ନିଜ ଉପରେ ନିଜକୁ ଘୃଣା ଆସୁଛି। ବାପ ମା ଭାଇମାନଙ୍କ କଥା ନ ମାନିକି ଆଜି ମୁଁ ତା ହାତ ଧରି ସମସ୍ତଙ୍କୁ ଦୂର କରି ଚାଲିଯାଇଛି ବୋଲି ଆଜି ମୋ ଉପରେ ଏତେ ଅତ୍ୟାଚାର ହେଉଛି। ମୁଁ ଏମିତି ବି କହୁଛି ସମସ୍ତଙ୍କୁ, କେଉଁ ଭଉଣୀମାନେ ଏମିତି କରନ୍ତୁନି ଯେ ମୋ ଭଳି ଆଜି ଏତେ କଷ୍ଟ ସହିବା ପାଇଁ ପଡ଼ିବ। ତାପରେ କି ମୁଁ ଆସିଲି ଏଠିକି,